हेलो फ्रेंड्स, जय जगन्नाथ। आज ये बैटर को देखि भावुवे आपण मैंने पकोड़ी बना हो। एटा तो पकोड़ी हेले गोटे नुआ प्रकार आइटम रे बना होइछ। एटा होछ मेथीरा पकोड़ी। मेथी शाग को टिक टिक कर काटी तादरे पियाज, कंचा लंका, धनिया पत्र, लंका गुंड, हल्दी गुंड एन सब पकेई बढ़िया से गोटे यूनिक पकोड़ीटे बनैथिले। आ ता सहित बुटाल तरकारी लगे खाइली। बहुत ही बढ़िया लाଗୁଥିଲା ସାଙ୍ଗମାନେ। ଆପଣମାନେ ନିହାତି ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଜି ହେଉଛି ସଣ୍ଡେ, ତ ଆମର 50% ଲୋକ ନନଭେଜ ଖାଆନ୍ତି। ଆଉ ଯେଉଁମାନେ ଖାଇବେ ତାଙ୍କ ପାଇଁ ଶୁଖୁଆ ମସଲା ଦିଆ ଭଜା ହେଲା। ଆଉ ଯେଉଁମାନେ ରହିଲେ ଭେଜ ଖାଇବେ ତ ତାଙ୍କ ପାଇଁ ଗୋଟେ ଲେସୁନି ପାଲକର ଗୋଟେ ନୂଆ ରେସିପିଟା ବନେଇଛି। ପ୍ରଥମେ କଡ଼େଇ ଟିକେ ତେଲ ପକେଇ ସେଥିରେ ଜିରା ଫୁଟେଇ ରସୁଣ ଟିକେ ପକେଇକି ଶାଗକୁ ଭାଜି କାଢିଦେବା। ପୁଣି ସେଇ କଡ଼େଇରେ ତେଲ ପକେଇ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇ ପିଆଜ ରସୁଣକୁ ଭାଜି ନେବା। ତାପରେ ଟମାଟୋ ପକେଇ ଟିକେ କଷିଦେବା। ଟମାଟୋ ହେଇ ଆସିଲା ବେଳକୁ ରୋଷ୍ଟେଡ୍ ବାଦାମ ମଞ୍ଜି ଆଉ ଆମର ବୁଟ ଡାଲିର ଗୋଟେ ବଢିଆ ପେଷ୍ଟ ବନେଇଥିବ ତାକୁ ଦେଇଦବା। ସିଏ ଟିକେ କଷିଗଲା ବେଳକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ତାପରେ ଶାଗ ପକେଇ କାଢିଦବା। ବହୁତ ବଢିଆ ଟେଷ୍ଟି ଲାଗିବ ସାଙ୍ଗମାନେ, ନିଶ୍ଚିତ ବନେଇ ଖାଆନ୍ତୁ। ତାପରେ ମୁଁ ଚାଲିଲି ଶୁଖୁଆ ପଖାଳ ଖାଇବା ପାଇଁ। ତାପରେ କଣ